ଏନ୍ଏମ୍ ନ ରହିବାରୁ ଏତିକି ଅବସ୍ଥା ହେଇଛେ। ଘର ଉପରେ ଗଛ ଗୁଛି ହେଇଛେ, କେତେ ଅପରିଷ୍କାର ହେଇଛେ। ଆଉ ଭିତରେ ଲାଇନ୍ ଫାଇନ୍ ସବୁ ସୁବିଧା ଅଛେ, ପାଣି ନଳକ ଅଛି। ଆଉ ପାଞ୍ଚ ଖଣ୍ଡ ଗାଁର ଲୋକ, ବୁଢ଼ା ବୁଢ଼ୀ, ଶିଶୁ ଆଉ ଡେଲିଭରି ପେସେଣ୍ଟ, ଏମାନେ ସମସ୍ତେ ଏଇ ପାଞ୍ଚ ଖଣ୍ଡ ଗାଁ ଏଇ ସବ୍ ସେଣ୍ଟର ଉପରେ ନିର୍ଭର କରନ୍ତି। କିନ୍ତୁ ଏନ୍ଏମ୍ ନ ରହିବାରୁ ସବୁ ଅସୁବିଧାରେ ରହୁଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ ହିନ୍ଦୋଳ ଗ୍ରାମରେ ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ଗତ 20 ବର୍ଷ ତଳୁ ଗଠିତ ହୋଇଛି। ସ୍ୱାସ୍ଥ୍ୟ ଉପକେନ୍ଦ୍ରଟି ବର୍ତ୍ତମାନ 10 ବର୍ଷ ହେଲା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଉ ସମ୍ପୂର୍ଣ୍ଣ ଭାବରେ ଉପକେନ୍ଦ୍ରଟି ଚାବି ପଡ଼ିକରି ରହିଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗର କୌଣସି ନଜର ନାହିଁ, ଯାହାଦ୍ୱାରା କି ଲୋକମାନେ ଜରୁରୀକାଳୀନ ସେବା ମଧ୍ୟ ପାଇପାରୁନାହାନ୍ତି। ଅଧା ଦିଆଗଲା, ସେଦିନେ ଫ୍ରିଜରେ ରଖିଦେଇଥିଲେ ଗୋଟେ ଟାଇମ୍ରେ ଲାଗି ବୋଲି ନାଇଁ ରଖିପାରିଲେ ଫ୍ରିଜରେ, ଏମାନଙ୍କର ତ ଜଣା ନାହିଁ। ଦିଦି ଥିଲେ ଯାହା ହେଲେ ବି କହିଦିଦେ ଏଇଟା ଫ୍ରିଜରେ ରଖବ, ପରେ ଦେମା କି କାଣା ବୋଲି। ଆର୍ ଜଣସି ଯାହା ବି ହେଲା କେନ୍ ଛୁଆ ମୁଣ୍ଡ ଫାଟାଲା କି ଯାହାକି, କମ୍ ସେ କମ୍ ଲୁହାରେ ବାଜିଲେ ବି କେନ୍ ଟିଟିଟେ ନେବାର ଅଛେ କି ନାଇଁ। ସେଣ୍ଟର୍ରେ ଥିଲେ ତ ବାଧ୍ୟ ଟିଟିଟା ଥିବା, ଦେଇପାରିଥିତୁ କି ନାଇଁ, ନାଇଁ ଦେଲେ ବି ଛୁଆ ଯେ ପାରୁଛୁ ନଉଛୁ, ଯେ ଚାଲାକି ଟିକେ ଅଛୁ ନଉ, ଏଇଟା ନେଇଯାଉ ଟିଟିଟା ନେଇ ଯାଉଛେ, ନାଇଁ ପାଚେ କି ନାଇଁ କାଣା ହୁଏ ବୋଲୁଛୁ। ଯେ ମୂର୍ଖ ଲୋକ ଅଛା ଆଉ ଛାଡ଼ବା ନ ବୋଲିକରି ଇଏ କହିଦେଉଛୁ। ଏ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ନଥିବାରୁ ଲୋକମାନେ ଠିକ୍ ସମୟରେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ବଡ଼ ହିନ୍ଦୋଳ ଗ୍ରାମର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ନିୟମିତ ରହି ଲୋକଙ୍କୁ ଠିକ୍ ସମୟରେ ସେବା ଯୋଗାଇ ଦେବା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାରମାଳର ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ରବିନାରାୟଣ ସାହୁଙ୍କୁ ପତ୍ର ମାଧ୍ୟମରେ ଏବଂ ଫୋନ୍ ମାଧ୍ୟମରେ ଦାବି ଉପସ୍ଥାପନ କରନ୍ତୁ। ତାଙ୍କର ଫୋନ୍ ନମ୍ବର ହେଉଛି 9439986098। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହର୍ତ୍ତା।